ଜାତୀୟ ଗଣିତ ଦିବସ। ଜାତୀୟ ଗଣିତ ଦିବସ ଡିସେମ୍ବର 23ରେ ପ୍ରତିବର୍ଷ ପାଳନ ହୋଇଥାଏ। ଏହା ହେଉଛି ଶ୍ରୀ ରାମାନୁଜନଙ୍କ ଜନ୍ମଦିନ। ତେବେ ଆମ ବିଦ୍ୟାଳୟରେ ମଧ୍ୟ ପାଳିତ ହୋଇଥିଲା ଏବଂ ଯମୁନାଗଡ଼ ଗ୍ରାମ ପଞ୍ଚାୟତରେ ବହୁତ ଭଲ ଭାବରେ ଏକ ଆୟୋଜନ ମଧ୍ୟ ହୋଇଥିଲା। ସେଠାରେ ପିଲାମାନେ ଚାର୍ଟ, ବିଭିନ୍ନ ପ୍ରକାର ସାମଗ୍ରୀ, ବିଭିନ୍ନ ପ୍ରକାର ଉପକରଣ ଏବଂ ନୃତ୍ୟ ସଙ୍ଗୀତ ସହିତ ଭାଷଣ ସହିତ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସେଥିରେ ପୁସ୍ତକ ସମ୍ମିଳନୀ ଥିଲା, ଚାର୍ଟ ପ୍ରଦର୍ଶନୀ ଥିଲା, ତା ସହିତ ଥିଲା ବିଭିନ୍ନ ଅଙ୍କ କଷା। ଏହା ହୋଇଥିଲା ଯମୁନାଗଡ଼ ଗ୍ରାମ ପଞ୍ଚାୟତର ସାଇ ମନ୍ଦିରଠାରେ। ତେବେ ଆଗକୁ ଆସୁଥିବା ଭିଡ଼ିଓରେ ଦେଖନ୍ତୁ କିଭଳି ଭାବେ ଆମର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ବିପିନ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ଏକ ଗଣିତ ଗୀତ ଗାଇଥିଲେ, ଯାହାଫଳରେ ପିଲାମାନଙ୍କ ପାଇଁ ଏହା ଉପଯୋଗୀ ହୋଇଥିଲା। ନୃତ୍ୟ ସଙ୍ଗୀତରେ ଆମ ଭଉଣୀମାନେ ଏହି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଆଗେଇ ନେଇଥିଲେ। କିଣାବିକା ସାମଗ୍ରୀ, ତା ସହିତ କିଭଳି ଭାବେ ତରଳ ପଦାର୍ଥର ହିସାବ କରାଯାଏ, ଭଗ୍ନାଂଶର ଭଙ୍ଗାଂଶ କ'ଣ, ତା ସହିତ ଚାର୍ଟ ପ୍ରଦର୍ଶନୀ। ଆସନ୍ତୁ ଦେଖନ୍ତୁ କିଭଳି ଭାବେ ପିଲାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଅଧିକରୁ ଅଧିକ ଉତ୍ସାହିତ ହୋଇଥିଲେ। ଏ ଥିଲା ଆମର ପ୍ରାଚୀର ପତ୍ରର ଉଦ୍ଘାଟନ ସମୟର ଦୃଶ୍ୟ। ଏହାର କିଛି ଫଟୋ ଉତ୍ତୋଳନ କରାଯାଇଛି। ଆପରେ ଗୁରୁଜୀ ସମସ୍ତ ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ଦୋକାନୀ ହେବି କିଣା ବିକା କରିବି, ଅଳପରେ କିଣି ଅଧିକ ବିକିବି, ଟଙ୍କା ପଇସା ମୁଁ ଲାଭ କରିବି, ଟଙ୍କା ପଇସା ମୁଁ ଲାଭ କରିବି, ଅଧିକରେ କିଣି ଅଳପେ ବିକିଲେ କ୍ଷତି ସହିବି ମୁଁ, କ୍ଷତି ସହିବି, କ୍ଷତି ସହିବି ମୁଁ, କ୍ଷତି ସହିବି। या पर भग्नांश गीत बोलुଛି ଶୁଣିବା। ଭାଙ୍ଗିଛି ବାଉଁଶ ସିଏ ତ ଭଗ୍ନାଂଶ, ଭାଙ୍ଗିଛି ବାଉଁଶ ସିଏ ତ ଭଗ୍ନାଂଶ, ଲବ ହେଲେ ସାନ ସେ ଅଟେ ପ୍ରକୃତ, ଲବ ହେଲେ ବଡ଼ ସିଏ ଅପ୍ରକୃତ, ପୂର୍ଣ୍ଣ ସଂଖ୍ୟା ମିଶିଥିଲେ ସେ ଅଟେ ମିଶ୍ର ଭଗ୍ନାଂଶ। ମୁଁ କହିଲା ତାର ପରମ ମିତ୍ର। ଆସରେ ଆସ ଆମେ ମିତ୍ର ଗଢ଼ିବା, ପରସ୍ପରର ପରମ ମିତ୍ର ହୋଇବା। ଆସରେ ଆସ ଆମେ ମିତ୍ର ଗଢ଼ିବା, ପରସ୍ପରର ପରମ ମିତ୍ର ହୋଇବା। ଆମେ ନାଚିବା ପୁଣି ଆମେ ଗାଇବା,
परस्पर परम मित्र होइबा। गुणनीयक गणितक केमती जानिबा तार गीत सुनिबा। गोटिए संख्या पाइबा पाई चाहकु गुणा चाहे। संख्या गुड़िक गुण फलर गुणनीयक हुए। गुण न करिबा अंक सिए त गुणनीयक। गुण फल जे तंकर अटेक गुणितक। बर्तमान सान बड़ केमती बाछिबा सब मन रखिबा पर पुणी आलोचना करिबा। जेउटी सान सियाड़े जीव तीर चिन्ह रे भाई मन सियाड़े जीव तीर चिन्ह। जदि अंक समान होइब कहीं से बड़ा हला जुग्म संख्या का दुई आरंभ कर भजन रामायण महाभारत इत्यादि पुराण शिखिथिले। श्रीनिवास रामानुजनकर प्रारंभिक शिक्षा 5 वर्षर आरंभ होइथिला। 1892 मसीहा विजयाष्टमी दिन तांकर प्रारंभिक शिक्षा आरंभ होइथिला। से तांकर प्रारंभिक शिक्षा ग्रामर चाटशाळी रे करिथिले। ग्रामर चाटशाळी रे पढ़िबा भितर से पृथ्वीर विषुवरेखार दैर्घ्य गणना करिथिले। 1 ରୁ 100 पर्यंत मौलिक संख्या केतोटी अछि आमे बाहर करबा को हमको कागज कलमर व्यवहार लेबा को पड़िबो और 15 मिनिट समय लागो। किंतु श्रीनिवास रामानुजनकर 1 ठारो 1 कोटी पर्यंत समस्त मौलिक संख्या निज जीभ अगरे थिला। 1887 मसीहा रे से प्राथमिक शिक्षा रे उत्तीर्ण होइथिले। से 7 वर्ष बयस रे उच्च शिक्षा रे पढ़िथिले। सेही उच्च विद्यालय नाम थिला कुंभकुलम टाउन। तो ये थिला हमर ए गणित दिवस कार्यक्रम बहुत भल भाव संचालित होइथिला। सफल मध्य हमें होइथिलु। किछि वीडियो डिलीट हो जाए तो मुझे वीडियो रे दे पारनी। आशा करछि आपण मानको भल लागिबो। जदि आपनको ए वीडियोटी छोट पिला मानकर ए कार्यक्रम सम्मेलनी तथा भाषण भल लागिथिबो तेबे वीडियोटी को लाइक कर देबो। धन्यवाद।